ନମସ୍କାର ପରଲୋକରେ ବିଶିଷ୍ଟ ଲେଖିକା ଗୀତା ମେହେଟ୍ଟା ଗତକାଲି ଦିଲ୍ଲୀସ୍ଥିତ ବାସଭବନରେ ହୋଇଛି ପରଲୋକ ମୃତ୍ୟୁବେଳକୁ ଗୀତାଙ୍କୁ ହୋଇଥିଲା ଅଶୀ ବର୍ଷ ବୟସ ସ୍ୱର୍ଗତା ଗୀତା ପ୍ରମାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କନ୍ୟା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଦିଲ୍ଲୀ ଯାଇ ଗୀତାଙ୍କ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି କରାଯିବ ଅନ୍ତିମ ସଂସ୍କାର ସୂଚନାଯୋଗ୍ୟ ଗୀତା ଏକାଧାରରେ ଜଣେ ଲେଖିକା ବୃତ୍ତଚିତ୍ର ନିର୍ମାତା ଓ ସାମ୍ବାଦିକା ଉଣେଇଶହ ତେୟାଳିଶରେ ଜନ୍ମିତ ଗୀତା ଭାରତ ଓ ବ୍ରିଟେନ୍ରେ ଶିକ୍ଷାଲାଭ କରିବା ପରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ମଧ୍ୟ ହାସଲ କରିଥିଲେ ଉଚ୍ଚଶିକ୍ଷା ତାଙ୍କର କେତେକ ପ୍ରଖ୍ୟାତ ପୁସ୍ତକ ମଧ୍ୟରେ କର୍ମାକୁଲା ସ୍ନେକ୍ ଆଣ୍ଡ୍ ଲ୍ୟାଡର୍ସ ଏ ରିଭର୍ ସୂତ୍ର ଦ ଏଟର୍ଣ୍ଣାଲ୍ ଗଣେଶ ଇତ୍ୟାଦି ଅନ୍ୟତମ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗତ ଦୁଇହଜାର ଉଣେଇଶ ମସିହାରେ ତାଙ୍କ ପାଇଁ ପଦ୍ମଶ୍ରୀ ପୁରସ୍କାର ଘୋଷଣା କରିଥିଲେ କେନ୍ଦ୍ର ସରକାର କିନ୍ତୁ ତାହାକୁ ପ୍ରତ୍ୟାଖ୍ୟାନ କରି ଚର୍ଚ୍ଚାକୁ ଆସିଥିଲେ ଗୀତା ସୁନ୍ଦରଗଡ଼କୁ ଘାରିଛି ସ୍କ୍ରପ୍ ଟାଇଫର୍ସ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ଆଉ ଏଗାର ପଜିଟିଭ୍ ଗତକାଲି ପରୀକ୍ଷା ପାଇଁ ପଠାଯାଇଥିବା ନମୁନା ମଧ୍ୟରୁ ଆସିଛି ଏଗାରଟି ନମୁନା ପଜିଟିଭ୍

এবং সেকর সে ডেথটা বর্তমান ইনভেস্টিগেসন আমার মেডিকা কলেজর টিম আসছেন হাইপে পৌঁছান সে ইনভেস্টিগেস করবে তো বাহারুক আসি এটি আসছি আমি সেইটা আমি সেই বাস্তবিক ফ্যাক্ট ফাইন গভর্ণমেন্ট সরকারি সেইপাতে বহু গুরুত্ব সহিত এবং ভিংসার ফ্যাক্ট পঠাইছি

সেপরি বিভিন্ন শিল্পানুষ্ঠানের মধ্যধামে পাশ হেছে বিশ্বকর্মা পূজা এম সারা ওশে উৎসাহ উৎসাহী ভুবনেশ্বর বিভিন্ন স্থানের পূজা পাচ্ছেন দেবশিল্পী প্রভু বিশ্বকর্মা মঞ্চেশ্বর কটক জগৎপুর শিল্পাঞ্চল সহিত সুকিদা জোড়া সুন্দরগড় ঝারসুগুড়ে মধ্য খুব ধুমধামে পা জম্মু কাশ্মী অনন্তনাগে জারি রয়েছে এনকাউটর ଆତଙ୍କବାଦୀଙ୍କ ଉପରେ ପ୍ରତିଶୋଧ ନେଉଛି ଭାରତୀୟ ସେନା ଶନିବାର ରାତିରେ ଜଣଙ୍କୁ କରାଯାଇଛି ଏନ୍କାଉଣ୍ଟର ଏବେ ଦୁଇ ଜଣ ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରାଯାଉଥିବା ବେଳେ ଜାରି ରହିଛି ତଲାସୀ ଅଭିଯାନ ପ୍ରଥମଥର ପାଇଁ ହେରନ୍ମାର୍କ ଦୁଇ ଡ୍ରୋନ୍ରୁ ବର୍ଷିଛି ଗ୍ରେନେଡ୍ ଭୟରେ ଛତ୍ରଭଙ୍ଗ ଦେଇଛନ୍ତି ଆତଙ୍କବାଦୀ ସେପଟେ ଆତଙ୍କବାଦୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ମିଳିଛି ଉଭୟ ପାକିସ୍ତାନୀ ଏବଂ ଭାରତୀୟ ମୁଦ୍ରା ଘଞ୍ଚ ଜଙ୍ଗଲର ଗୁମ୍ଫା ମଧ୍ୟରେ ଆହୁରି ଆତଙ୍କବାଦୀମାନେ ଲୁଚି ରହିଥିବା ମିଳିଛି ସୂଚନା ବିଶ୍ୱକର୍ମା ପୂଜା ଅବସରରେ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି ପ୍ରୋହାହିତ କରିବ କୌଳିକ ବୃତ୍ତିକୁ ଏହି ଯୋଜନା ମାଧ୍ୟମରେ ବୃତ୍ତିଧାରୀଙ୍କୁ ପାଞ୍ଚ ପ୍ରତିଶତ ସୁଧହାରରେ ଦୁଇଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇଦେବେ ସରକାର ଅଠର ବର୍ଗର କୌଳିକ ବୃତ୍ତିଧାରୀଙ୍କୁ ମିଳିବ ଏହି ସୁବିଧା ଏଥିପାଇଁ ପାଞ୍ଚ ବର୍ଷରେ ତେର ହଜାର କୋଟି ଖର୍ଚ୍ଚ କରିବେ କେନ୍ଦ୍ର ସରକାର ସ୍ୱାଧୀନତା ଦିବସ ଅବସରରେ ଏପରି ଯୋଜନା ଆରମ୍ଭ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନା କାରିଗର କମାର ବାରିକ ମୋଚି ବଢେଇ ବୁଣାକାର ଲୁହା କାରିଗର କୁମ୍ଭାର ମୂର୍ତ୍ତିକାର ଓ ରାଜମିସ୍ତ୍ରୀ ଭଳି ବିଭିନ୍ନ ଗୌଳିକ ବୃତ୍ତିଧାରୀ ଏହି ଯୋଜନାରେ ସୁଧ ଆକାରରେ ବ୍ୟାଙ୍କରୁ ଆଣିପାରିବେ ଦୁଇ ଲକ୍ଷ ଟଙ୍କାର ଋଣ ଯେଉଁଥିପାଇଁ ଦେବାକୁ ପଡ଼ିବ ମାତ୍ର ପାଞ୍ଚ ପ୍ରତିଶତ ସୁଧ विश्वकर्मा साथियों को आधुनिक युग में ले जाने का प्रयास है उनका सामर्थ्य बढ़ाने का प्रयास है साथियों बदलते हुए इस समय में हमारे विश्वकर्मा भाई बहनों के लिए ट्रेनिंग टेक्नोलॉजी और टूल्स बहुत ही आवश्यक है विश्वकर्मा योजना के जरिए आप सब साथियों को सरकार के द्वारा ट्रेनिंग देने पर बहुत जोर दिया गया है ट्रेनिंग के दौरान भी क्योंकि आप रोजमर्रा की मेहनत करके कमाने खाने वाले लोग हैं इसलिए ट्रेनिंग दरमियान भी आपको हर रोज 500 रुपया भत्ता सरकार की तरफ से दिया जाएगा आपको आधुनिक टूल किट के लिए पन्द्रह हजार रूपये का टू, टूल किट वाउचर भी मिलेगा आप जो सामान बनाएंगे उसकी ब्रांडिंग और पैकेजिंग से लेकर मार्केटिंग में भी सरकार हर तरह से मदद करे ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତେସ୍ତରୀତମ ଜନ୍ମଦିନ ଏହି ଅବସରରେ ଦେଶର ଅନେକ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରୁଛି ବିଜେପି ଦେଶ ବିଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି ଅନେକ ବିଦେଶୀ ନେତା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଓ ବିଜେପି ନେତା ଟ୍ୱିଟ୍ କରି ଜଣାଇଛନ୍ତି ଜନ୍ମଦିନର ଶୁଭେଚ୍ଛା উনিশশ পচাশ মহা আজ দিনে গুজরাটর ওয়াডানগরের হয়েছিল মোদী জন্ম প্রধানমন্ত্রী জন্মদিনে আজ উদ্ঘাটিত হয়েছে নয়দিল্লি দ্বারকায় ইন্ডিয়া ইটরন্যাসনা কনভেনশন ও এসপো সেক্টর বা ইয়েশভূমি প্রথম অংশ দ্বারকা সেক্টর একুশ রেশভূমি সেক্টর পঁচিশ যায়ে মেট্রোে যাত্রা করে বিভিন্ন বর্গর লোক আলোচনা মোদী কোটি টাকা ব্যয়ের নির্মাণ করেছেন সরকার आठ दशमिक नौ वर्ग फुट रू अधिक अंचल पर कन्भेन्शन सेन्टर यह विश्व रू बी स्थान मध्यतम आज माननीय प्रधानमंत्री मोदी जी का जन्मदिन भी है मैं सभी हिमाचल प्रदेश के वासियों की ओर से माननीय प्रधानमंत्री जी को जन्मदिन की बहुत बहुत बधाई और शुभकामनाएं देता हमें हार्दिक बधाई देना चाहिए शुभकामना कर जाना ये हम उनको मुबारक करते हैं अल्लाह उनको सलामत रखे बड़ी लंबी उम्र दे तो वो मना प्रधानमंत्री के रूप में स्वस्थ रहे प्रसन्न रहे और अगला जन्मदिन पूर्व प्रधानमंत्री नुआ संसद भवन गजतार रे प्रथम थर पर जितिय पता उत्तोलन कर राज्यसभा अध्यक्ष जगदीप धनखर एवं लोकसभा बाचस्पति ओम बिल्ला ଜାତୀୟ ସଙ୍ଗୀତ ପରେ ଦୁହେଁ ଅଭିବାଦନ ଜଣାଇଥିଲେ ଜାତୀୟ ପତାକାକୁ ଉପସ୍ଥିତ ଥିଲେ ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ଲୋକସଭାର ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ସୋମବାର ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଆଜି ଡକାଯାଇଛି ସର୍ବଦଳୀୟ ବୈଠକ ଅବତରଣ ସମୟରେ ବ୍ରାଜିଲ୍ର ଉତ୍ତର ଆମାଜନ୍ ରାଜ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ ବିମାନ ଫଳରେ ଚଉଦ ଜଣ ମୃତ ରାଜଧାନୀ ମନୌସ୍ରୁ ଦୁଇଶହ ଅଡ଼ଚାଳିଶ ମାଇଲ୍ ଦୂରରେ ହୋଇଛି ଏହି ବୀମା ଦୁର୍ଘଟଣା ମୃତକଙ୍କ ମଧ୍ୟରେ ଅଛନ୍ତି ବାରଜଣ ଯାତ୍ରୀ ଦୁଇଜଣ କର୍ମଚାରୀ ବିମା ଦୁର୍ଘଟଣାର ଚାଲିଛି ତଦନ୍ତ ଅବତରଣ ବେଳେ ପ୍ରବଳ ବର୍ଷା ହେଉଥିବା ଯୋଗୁଁ ଦୁର୍ଘଟଣା ହୋଇଥିବା କରାଯାଉଛି ଅନୁମାନ ବିକ୍ରି ହେବ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର୍ ଜେଲିନ୍ସକିଙ୍କ ରୁଷିଆ ଅଧିକୃତ କ୍ରିମିଆରେ ଥିବା ସମ୍ପତ୍ତି କ୍ରିମିଆକୁ ଦୁଇହଜାର ଚଉଦରେ ନିଜ ଅଧିକାରକୁ ନେବା ପରେ ସେଠାରେ ରୁଷିଆ ପକ୍ଷରୁ ନିଯୁକ୍ତ ଅଧିକାରୀମାନେ କରୁଛନ୍ତି ଶାସନ ସେଠାରେ ୟୁକ୍ରେନୀୟଙ୍କ ମାଲିକାନାରେ ଥିବା ଶହେରୁ ଅଧିକ ସମ୍ପତ୍ତିକୁ ବିକ୍ରି କରାଯିବ ବୋଲି ନେଇଛନ୍ତି ନିଷ୍ପଭି କ୍ରିମିଆ ସଂସଦର ବାଚସ୍କତି ଭ୍ଲାଦିମିର୍ କୁନ୍ସ୍ତାନ୍ତିନୋଭ୍ କହିଛନ୍ତି ଯେ ବିକ୍ରି କରାଯିବ କ୍ରିମିଆରେ ଥିବା ଆଠ ଦଶମିକ ପାଞ୍ଚ ଏକ ମିଲିୟନ୍ ଡଲାର ମୂଲ୍ୟର ସମ୍ପତ୍ତି କ୍ରିମିଆରେ ଥିବା ୟୁକ୍ରେନ୍ର ବହୁ ରାଜନୀତିଜ୍ଞ ଓ ବ୍ୟବସାୟୀଙ୍କର ପାଞ୍ଚଶହରୁ ଅଧିକ ସମ୍ପତ୍ତିକୁ କରିଦିଆଯାଇଛି ଜାତୀୟକରଣ ଦୁଇହଜାର ଚଉଦରୁ କ୍ରିମିଆ ରୁଷିଆ କବଳରେ ଥିବା ସତ୍ତ୍ୱେ ଏହାକୁ ୟୁକ୍ରେନ୍ର ଏକ ଅଂଶ ବୋଲି ଅନ୍ତର୍ଜାତୀୟ ସ୍ତରରେ ଦିଆଯାଇଛି ସ୍ୱୀକୃତି ସେପଟେ ଗତ ପାଞ୍ଚଶହ ଏକସ୍ତରି ଦିନ ହେଲା ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଜାରି ରହିଛି ଯୁଦ୍ଧ ୟୁକ୍ରେନ୍ ନାଟୋରେ ସାମିଲ ହେବାକୁ ପ୍ରୟାସ କରିବା ପରେ ସୁରକ୍ଷା ପ୍ରସଙ୍ଗ କାରଣ ଦେଖାଇ ଆକ୍ରମଣ କରିଛି ରୁଷିଆ ନାଟୋ ଦେଶଙ୍କ ପାଖରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ ପାଇଁ ରୁଷିଆ ଆକ୍ରମଣକୁ ପ୍ରତିହିତ କରିବାକୁ ଚେଷ୍ଟା କରିଚାଲିଛି ୟୁକ୍ରେନ୍ ନ୍ତୁ ଏସବୁ ଅସ୍ତ୍ରଶସ୍ତ୍ରକୁ ଧ୍ୱଂସ କରି ୟୁକ୍ରେନ୍ ଓ ନାଟୋ ଦେଶଙ୍କୁ କଡ଼ା ଜବାବ ଦେଉଛି ଋଷିଆ କଲମ୍ବୋସ୍ଥିତ ଆର୍ ପ୍ରେମଦାସା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ୍ରେ ଖେଳାଯାଇଥିବା ଦୁଇହଜାର ତେଇଶ ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାକୁ ଦଶ ୱିକେଟରେ ପରାସ୍ତ କରିଛି ଭାରତ ଫଳରେ ଅଷ୍ଟମ ଥର ପାଇଁ ଏସିଆ କପ୍ ହାତେଇଛି ଭାରତୀୟ ଦଳ ଫାଇନାଲ ମ୍ୟାଚରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ଶ୍ରୀଲଙ୍କା ଅଧିନାୟକ ଦାସୁନ ସାନାଖା କିନ୍ତୁ ଭାରତୀୟ ବୋଲରଙ୍କ ଦମଦାର ବୋଲିଂ ଆଗରେ ଧରାଶୟୀ ହୋଇପଡ଼ିଥିଲା ଶ୍ରୀଲଙ୍କା ଦଳ ଯିଏକି ପନ୍ଦର ଦଶମିକ ଦୁଇ ଓଭରରେ ସମସ୍ତ ୱିକେଟ୍ ହରାଇ ହାସଲ କରିପାରିଥିଲା ମାତ୍ର ପଚାଶ ରନ୍ ଭାରତ ଆଗରେ ବିଜୟ ଟାର୍ଗେଟ୍ ରହିଥିଲା ନଗଣ୍ୟ ଏକାବନ ରନ୍ର ମାତ୍ର ପାଞ୍ଚ ଦଶମିକ ଦୁଇ ଓଭରରେ ବିନା କୌଣସି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ଭାରତିବ ଓଡ଼ିଶା ଆସନ୍ତାକାଲିଠାରୁ ପୁଣି ଓଡ଼ିଶାରେ ପଢ଼ିବ ବର୍ଷାର ପରିମାଣ বঙ্গোপসাগরের আউক ঘূর্ণিব সৃষ্টি হওয়ার রয়েছে সম্ভাবনা প্রভাবের উত্তর উপকূল ওড়শায় প্রবল বর্ষা নিয়ে পূর্বানুমান করেছে আঞ্চলিক পাণিপাগ কেন্দ্র এখন ভদ্রক কেন্দ্রপড়া কটক জগৎসিংহপুর পুরী খোর্ধা এবং গঞ্জাম জিলাক জেলা হলদিয়া সতর্কতা জারি বলে উনিশ তারিখে গঞ্জাম গজপতি রায়গড়া কোরাপুট মালকানগি কন্ধমাড় নবরঙ্গপুর এবং কলাহি জেলা জারি করা সতর্কতা ए सब जिल्लाले 70 रो 110 मिलिमिटर पर्यंत होई परे वर्षा निहाति जानेमा सम्पता आजै पाइयति कि नमस्कार